छुआ पार्ट टू वीडियो रखुଛନ୍ତି କୁଆଡେ ପହଞ୍ଚିଲେ ଗାଡି ଏtle ଦିନ ନା ଆଉ ସାଙ୍ଗ ସେଦିନ ଗୋଟେ ଅସୁବିଧା ହେଇଗଲା ଆଉ କଣ କରିବି ଭାରି ମନଟା ଦୁଃଖ ସେଥିପାଇଁ ମୋର ଆଉ ଜାଣିଛୁ କଣ ହେଇଛି କଣ ଦେଖୁନ ମୁଁ କଣ ଦେହ ଟିକେ ଓଠ ଫୋଟ ଛିଣ୍ଡିଗଲା କେମିତି କଣ ହେଇଲା ସେ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆଉ କୋଉଠି କେବେ କଣ ଆକ୍ସିଡେଣ୍ଟ ହେଇଗଲା ଏଇ 3-4 ଦିନ ତଳେ ଆମ ଭିଡ଼ିଓ ବନ୍ଦ ହେଇଥାନ୍ତା ହଉ ଚାଲ ଷ୍ଟାର୍ଟ କରିଦେବା ମେଳା ଦେଖିବା ପାଇଁ ଯାଇଥିଲେ ବାଟରେ ଏକା ଯାଉଛି ସାଙ୍ଗସାଥି ବି କେହି ନାହାନ୍ତି ମୁଣ୍ଡରେ ଭାରି ଟେନସନ୍ ଆଉ ଯାଉଛି ଜାଣିଥିବି ମୁଁ ଭାରି ଟିକେ ଭୁଳା ଲୋକ ମୁଁ ଟିକେ ଭୁଲିଯାଏ ଆଉ ବାଟରେ ଗଲି ବାଟରେ ଯାଉ ଯାଉ ଦେଖିଲି ପାଉଁଜି ଦୁଇଟା ପାଦରେ ଯେଉଁ ପିନ୍ଧନ୍ତି ହଁ ପାଦରେ ଯେଉଁ କିଣିଛନ୍ତି ପାଉଁଜି ଦୁଇଟା ଦେଖିଲି ରୂପାର ମୁଁ କହିଲି ବାଟରେ ପାଉଁଜି କାହାର ବାଟରେ ପାଉଁଜି କାହା ପାଉଁଜି ହେଇଥିବ ମୁଁ ବହୁତ ସମୟ ଅପେକ୍ଷା କଲି ସେଠି ହଁ କାଳେ କା ପାଉଁଜି ହେଇଥିବ ସେ ଆସିବ ନେବ ମୁଁ ଅପେକ୍ଷା କଲି ଆଉ କିଏ ଲୋକ ନେଇଯିବ ବହୁତ ସମୟ ଅପେକ୍ଷା କଲା ପରେ ଏପଟେ ଘରୁ କଲ୍ ଆସୁଛି ବାରବାର ଯେ ମୁଁ ଘରକୁ ଆସିଲୁନି ତାପରେ କହି ମୁଁ ଏ କଥା କହି ପାଉଁଜିଟାକୁ ତଳୁ ଉଠେଇଲୁ ଆଉ ହଠାତ୍ ମୋ ପଛପଟକୁ ଗୋଟେ ବାଡ଼ିରେ ପାହାରେ ପକେଇଲା ମତେ ଅନ୍ଧାର ଦେଖାହେଲା ମୁଁ ବେହୋସ ହେଇଥିଲି ତାପରେ ମୋର କିଛି ମନେ ନାହିଁ ମୋର ଯେତେବେଳେ ଆଖି ଖୋଲିଲା ବେଳକୁ ମୋ ହାତକୁ ପଛପଟେ କରି ବାନ୍ଧି ଦେଇଛନ୍ତି ମତେ ଲୋକ ଧୂମ ପିଟିଛନ୍ତି ମୋ ମୁହଁ ଫୁଲେଇ ଦେଇଛନ୍ତି ମୋ ଉଠ ଫୁଟ ଫଟେଇ ମୁଁ କହିଲି ମତେ କାହିଁ ଏମିତି କରୁଛନ୍ତି ମତେ କାହିଁ ଏମିତି ମୋ ସହିତ ଏମିତି ମୁଁ କଣ କରୁଛି ଭୁଲ ମତେ କାହିଁ ଏମିତି କରୁଛନ୍ତି ମୋ ମୁଣ୍ଡ କିଛି କାମ କଲାନି ମୋ ମୁଣ୍ଡ ପୁରା ଫଟେଇ ଦେଇ ପୁରା ବ୍ଲଡ୍ କାଢି ଦେଇଛନ୍ତି ଆଉ ସେଇ ସମୟରେ ମୋର ମନେ ପଡିଲା ତୁ ମୁଁ ଗୋଟେ ଚାଲିଛି ନା ଆମର ଭିଡିଓ ଚାଲିଛି ନା ଭିଡିଓ ଡାଲା କମେଡି ବି ହୁଏ ସାଙ୍ଗ ମୁଁ ଏଟା କମେଡି ମୋର ଆଉ ଗୋଟେ ନେକ୍ସଟ ପାର୍ଟ ର ନା ନା ତୋର ଭିଡିଓ ବନ୍ଦ ହେଇଗଲା ইয়াରି ପାଇଁ ମୁଁ ସେ କହିଲି ପାଗଳା ଗିଆଟା ନା ମୁଁ ସେ ଛୁଆର କହିଲା ମୋ ମୁଣ୍ଡ କାମ କଲାନି ମୁଁ ଜାଣି ପାଇଲିନି ମୁଁ ପାଗଳା ଗିଆଟା କଣ ରାହୁଲ ଏଇଭଳିଆ କହିବୁ ନା ହଁ ଚାଲ ହଉ ଡବଲ ର ଭାଙ୍ଗି ଯିବ 2021 এটা পার্ট 2 গল্পরে অল্প দুই সাঙ্গক মধ্যে କାନ୍ଦିଲାଣି ଭଲ ପୁରା ଦରିଦ୍ର ମୁହଁ ଦେଖନ୍ତୁ ଏଇ ଦରିଦ୍ର ମୁହଁଟିକୁ ଦେଖନ୍ତୁ ଦରିଦ୍ର ମୁହଁଟିକୁ କେମିତି କାଙ୍ଗାଳି ମୁହଁ ପୁରା ଛୋଟ କରିଲା ସିମ୍ପାଞ୍ଜି ଲାଷ୍ଟ ଗୋଟେ କହିଦବା ପୁରା ମୟୂରଭଞ୍ଜିଆ 3 ଜଣ ଗୋଟିଏ କହିବା ଡୁ ବେ ଇ दी वर्ष लाभ को चिन्हिलो पिला तो सांग बुझी पारन तो चलो पार्ट 2 बिगाड़ देले वीडियो एठी आसी से मोटा फ्री फायर खेलुतनी के हम कबटा नुआ पकी आनछि रख लेडीज कवर लेडीज हो जान सो मोबाइल धरिया कथा हो पार्ट 3 पछर आसीबा आ बंद